ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ କଦଳୀ ଭଣ୍ଡାରେ ରାଇ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ କଦଳୀ ଭଣ୍ଡାକୁ କୋଲା କୋଲା କରି ଛଡ଼େଇ ରଖିଛି ଏବଂ ତାକୁ ଟିକେ ଉଷୁମ ପାଣିରେ ହଳଦୀ ପକାଇ ତାକୁ ଫୁଟେଇ ଦେବା। 2 ମିନିଟ୍ ଫୁଟି ସାରିବା ପରେ ଏହାର କଷା ଅଂଶ ବାହାରି ଯାଇଥାଏ ଏବଂ ଫୁଟି ସାରିବା ପରେ ଆମେ ଏହାକୁ ଗୋଟେ ପାତ୍ରରେ ଛାଣି ରଖିବା। ତାପରେ ମୁଁ ଜିରା, କଞ୍ଚା ଲଙ୍କା, ନଡ଼ିଆ ଏବଂ ଅଦାରେ ଗୋଟେ ପେଷ୍ଟ ବନେଇ ରଖିଛି ଏବଂ ଆଳୁ ଆଉ ଟମାଟୋକୁ ଛୋଟ ଛୋଟ କି କାଟି ରଖିଛି। ଏଇ କଞ୍ଚା ଆଳୁକୁ ଟିକେ ତେଲ ପକାଇ ଆମେ ଭାଜିଦେବା, ଯାହାଫଳରେ କି ରାଇରେ ଏଇଟା ଶୀଘ୍ର ସିଝିବା ପାଇଁ ଆମକୁ ସାହାଯ୍ୟ କରିବ। ଆଳୁଟି ହେଇ ଆସିଲାଣି, ତାକୁ ଟିକେ କାଢ଼ିଦେବା ଗୋଟେ ପାତ୍ରକୁ। ଏବେ କଡ଼େଇରେ ତେଲ ଗରମ କରି ମୁଁ ଟିକେ ଚିନି ଦେଉଛି, ରାଇର କଲର୍ ଟିକେ ଭଲ ଆସିବା ପାଇଁ, ଏବଂ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇବି। ଟମାଟୋକୁ ଟିକେ 1ରୁ 2 ମିନିଟ୍ ଆମେ ଟିକେ ଭାଜିବା। ନରମ ହେଇ ଆସିଲେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିବା। ତାପରେ ଆମେ ଏଥିରେ ଟିକେ ହଳଦୀ ପକାଇବା। ହଳଦୀ ପକାଇ ଆମେ ତାକୁ ଟିକେ ଖରଡ଼ି ଦେବା। ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଖୁବ୍ କମ୍ ସମୟରେ ଏଇଟା ପ୍ରସ୍ତୁତ ହୋଇଯାଇଥାଏ। ଏବେ ଆମେ ଏଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିବା ଏବଂ ତାକୁ ଟିକେ ଖରଡ଼ିବା। ଆଳୁ ଟିକେ ଖରଡ଼ି ହେଇସାରିବା ପରେ ଆମେ ଏଥିରେ କଦଳୀ ଭଣ୍ଡାକୁ ପକାଇବା। ଏବେ ମୁଁ ରାଇରେ ଟିକେ କରି ପାଉଡ଼ର ପକାଉଛି ଏବଂ ସେ କରି ପାଉଡ଼ର ମେଲ୍ଟ ହେବା ପାଇଁ ଟିକେ ପାଣି ଆଡ଼୍ କରୁଛି। ବର୍ତ୍ତମାନ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏଥିରେ ଅଧ ଗ୍ଲାସ୍ ପାଣି ଦେବା ଏବଂ ଏହାକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଏବେ ଆଳୁ ସିଝି ଆସିଲାଣି। ଏବେ ରାଇଟି ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ପାତ୍ରକୁ କାଢ଼ି ରଖିବା ଏବଂ ଏଇଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ।